ନମସ୍କାର। ମୋ ପୁଅକୁ କଞ୍ଚା ଛେନା ପସନ୍ଦ ନୁହଁ, ସେଥିପାଇଁ ଭାବିଲି ତା ପାଇଁ ଆଜି କିଛି ଗୋଟେ ପରଠା ବନେଇବି, କିନ୍ତୁ ଫ୍ରାଏ କରିକି। ସେଥିପାଇଁ ଛେନାକୁ ଛାଣିଦେଲି, ତାପରେ ତାକୁ ଭଲ ଭାବରେ ଥଣ୍ଡା କରିଦେଲି। ଥଣ୍ଡା କରିସାରିଲା ପରେ ପ୍ୟାନ୍, ଘିଅ, ଜିରା, ଭୃସୁଙ୍ଗା ପତ୍ର, ଛେନା, ଚିକେନ୍ ମସଲା, ତାକୁ ଭଲ ଭାବରେ ଧନିଆ ପତ୍ର ଦେଇ ତାକୁ ଗୋଳେଇ ଦେଲି ଏବଂ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଥଣ୍ଡା କରିସାରିଲା ପରେ ରୁଟିକି ବେଲେଇ ତା ଉପରେ ଛେନାର ଷ୍ଟଫିଂ ଆମେ ଦେଇଦେବା ଆଣ୍ଡ ଚାମଚରେ ତାକୁ ଟିକେ ଦାବିଦେବା। ହାଲକା ଭାବରେ ଦାବି ସାରିଲା ପରେ ଆପଣ ଏମିତି ସ୍କୋୟାରର ସେପ୍ ବନେଇଦେବେ। ଆଉ ମୋତେ ସେପ୍ ପାଇଁ ଟିକେ, ମୁଁ ଗୋଟେ ହାତରେ ଭିଡ଼ିଓ ସୁଟ୍ କରୁଛି ନା, ତ ମୁଁ ଗୋଟେ ହାତରେ ତାକୁ ଭଲସେ ଫୋଲ୍ଡ କରିପାରିଲିନି। ତ ଆପଣମାନେ ଟିକେ ଭଲସେ ଦୁଇ ହାତ କରିକି ଫୋଲ୍ଡ କରିନେବେ। ତାପରେ ଆମେ ତାୱାରେ ସେଇଟାକୁ ପକାଇଦେବା, ହେଲା। ତାୱାରେ ଦେଇସାରିଲା ପରେ ତା'ର ଗୋଟେ ପଟ ସାଇଡ଼୍ ହାଇ ଫ୍ଲେମ୍ ହିଁ ରଖିବେ, କିଛି କଥା ନାହିଁ, ବଟ୍ ସାଙ୍ଗେ ସାଙ୍ଗେ ଓଲଟେଇ ଦେଉଥିବେ ଘିଅରେ, ହେଲା। ଆଉ ଏଇଟା ଏତେ ନରମ ଲାଗେ ଖାଇବା ପାଇଁ, ଆପଣଙ୍କର ତରକାରୀ ବି ଆବଶ୍ୟକତା ନାହିଁ। ଆପଣ ଖାଲିରେ ହିଁ ସେଇଟା ସସ୍ରେ ଖାଇପାରିବେ।